আমি ছোটমোটো কলাকার, আমি কলাকার, আমি কেউ পৃথিবীর পৃষ্ঠা, কেউ গছর পত্র, কেউ ভূমির মাটি, আমি জানি না। সোনার হরিণী ধরিবা ইচ্ছারে খাইলে চম্পক করনি জানবি। হ্যাঁ, রাতে সারা গাইছে ପାଠୁଆରା ଅଛ ଯେ ଆଜିକାଲି ସବୁ ହେଲେ ତୋରକୁ ଚାହିଁଲେ ମର୍କଟ ଗୋଟାଏ ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ। ଦେଖ ଆମ ଜାତିରେ କେଳା କଳା ପରମ୍ପରା, ଜାତି ପରମ୍ପରା ନୁହେଁ, ଜୀବନ ସାରା କଳା ପଛରେ ଦୌଡ଼ି ଦୌଡ଼ି ପାଇଛି କ'ଣ? ମୋ ଛୁଆ ନାହୁରୀ ଘାଟ କରି ଦେ ପାରି ମଥୁରା ହାଟକୁ ଯିବ ହେଉଛି ବାଘ ହାତୀ ଘୋଡ଼ା ଆଉ ସାପମାନଙ୍କର ବିଶିଷ୍ଟ କଥା। କୋଉ ହାଲା କରିଥାବେ ତାହେଲେ ମାର୍କେ ଛୁମୁଣି ବେଟ କରିବେ ଏ କଳାକୁ କିଏ ପଚାର। ମୁଁ ଯଦି ଆଜି ଆଖି ମୁଁ ଦେବି ତାହେଲେ ଏଠି ଆଉ କିଛି ନଥିବ। ସନ୍ଧ୍ୟା ସମୟ ତାଙ୍କ ଘର ଅଗଣା ପଚାରିଥିଲି, ଆପଣ କେମିତି ଓ କେଉଁଠୁ ଏତେ ରୂପ ଆକାର ଓ ଶବ୍ଦ ପାଆନ୍ତି?